ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ରାଜ୍ୟର ଚାକିରି ଆଶାୟୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ଖୁସିର ଖବର। ତେବେ ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ହୋମଗାର୍ଡ଼ ପଦବୀକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ତେବେ ବଢ଼ିଲା ହୋମଗାର୍ଡ଼ର ପଦବୀ, ଘୋଷଣା କଲେ ରାଜ୍ୟ ସରକାର। 2500 ପଦବୀରେ ନିଯୁକ୍ତି ସୃଷ୍ଟି କଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 2500 ପଦବୀରେ ନିଯୁକ୍ତି ଚାଲିଛି, ଯାହାର ଫିଜିକାଲ୍ ଡେଟ୍ ମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ଏହି ହୋମଗାର୍ଡ଼ର ଫିଜିକାଲ୍। ତେବେ ରାଜ୍ୟ ସରକାରଙ୍କ ତରଫରୁ ପୁଣି ଏକ ଖୁସିର ଖବର ଆସିଲା ଯେ ଆପଣମାନଙ୍କ ପାଇଁ 2500 ପଦବୀ ପୁଣି ନୂଆ ସୃଷ୍ଟି କରିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ଆଶାରେ ପୁଣି ସରକାରଙ୍କ ତରଫରୁ ଗୋଟିଏ ଖୁସିର ଖବର ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ, ଏହି ହୋମଗାର୍ଡ଼ ନିଯୁକ୍ତିଟି କେବେ ସୁଦ୍ଧା ବିଜ୍ଞାପନ ବାହାରିବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବା। ତେବେ ଦେଖନ୍ତୁ, ରାଜ୍ୟରେ ଏବେ ଗୃହରକ୍ଷୀ ବା ହୋମଗାର୍ଡ଼ ନିଯୁକ୍ତି ଚାଲିଥିଲା ବେଳେ ସୃଷ୍ଟି ହୋଇଛି ଅତିରିକ୍ତ 2500 ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏ ସମ୍ପର୍କୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ଆଜି ଆପଣମାନେ ଦେଖୁଛନ୍ତି, ଡେଟ୍ ହେଉଛି 15/4/2025, ଯାହାଫଳରେ ଆପଣମାନେ ଏଇଟା ଫେକ୍ ଖବର ବୋଲି ଭାବିବେ ନାହିଁ। ତେବେ ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଅଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ 20,175ରେ ପହଞ୍ଚିଲା। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୁଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ତେବେ ରାଜ୍ୟ ପୁଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000ରୁ ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି। ତେବେ ସୂଚନାଯୋଗ୍ୟ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ରାଜ୍ୟ ସରକାର ପ୍ରାୟ 12,000 ଖାଲି ପୁଲିସ ପଦବୀ ପୂରଣ କରିବେ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ତାଙ୍କର ସାକ୍ଷାତ ହେବା ପରେ ଏହା ଘୋଷଣା କରିଥିଲେ। ତେବେ ଶାହାଙ୍କ ସହିତ ଆଲୋଚନାରେ ବିଶେଷ କରି ପୁଲିସ ବାହିନୀ ମଧ୍ୟରେ କର୍ମଚାରୀ ଅଭାବକୁ ଦୂର କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଖାଲି ଥିବା ପଦବୀକୁ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀ ମାଝୀ ଟ୍ରାଫିକ୍ ପରିଚାଳନା ଏବଂ ସାଇବର ଅପରାଧ ଭଳି ପ୍ରସଙ୍ଗରେ ଆଲୋକପାତ କରିଥିଲେ। ତେବେ ରାଜ୍ୟ ସରକାର ସମୟାନୁଚିତ ନିଯୁକ୍ତି ଉପରେ ଧ୍ୟାନ ଦେଇ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସମନ୍ୱିତ ପ୍ରୟାସ କରୁଛନ୍ତି। ତେବେ ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ମାଓ ଆନ୍ଦୋଳନର ସମସ୍ୟା ଯଥେଷ୍ଟ ହ୍ରାସ ପାଇଛି, ବର୍ତ୍ତମାନ କେବଳ 10ଟି ଜିଲ୍ଲାକୁ ପ୍ରଭାବିତ କରୁଛି। ତେବେ ପୂର୍ବ ସରକାରଙ୍କ ସମୟରେ ଗୃହ ବିଭାଗର ଅଧିକାରୀମାନଙ୍କର ସମେତ ପୁଲିସ କର୍ମଚାରୀମାନଙ୍କର ଅନେକ ଖାଲି ପଦବୀ ପୂରଣ କରିବାର ଅଭାବ ଥିଲା। ତେବେ ଆମ ସରକାର କ୍ଷମତାକୁ ଆସିବା ପରେ ଖାଲି ପଦବୀ ପୂରଣକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପ୍ରାୟ 12,000 ଖାଲି ଥିବା ପଦବୀ ପୂରଣ କରିବାକୁ ଯାଉଛୁ, ଯଥା ଖାଲି ପଦବୀଗୁଡ଼ିକ ମଧ୍ୟରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ OSSF ଏବଂ ଯେଉଁଟାକି 3000 ପଦବୀ ଆସିବ OSSFରେ, ଏବଂ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ, ଯେଉଁଟାକି OISF ଆପଣମାନେ କହୁଛନ୍ତି, ତେବେ ସେଥିରେ 3000 ପଦବୀ, ଏବଂ ଟ୍ରାଫିକ୍ ପୁଲିସରେ ବର୍ତ୍ତମାନ 2000 ପଦବୀ, ହୋମଗାର୍ଡ଼ରେ 5000 ପଦବୀ, ପ୍ରସିକ୍ୟୁସନ୍ କ୍ୟାଡର 267ଟି ପଦବୀ, ଫରେନ୍ସିକ୍ ପାଇଁ 254ଟି ପଦବୀ ଏବଂ ଅନ୍ୟାନ୍ୟ ପଦବୀ ଅନ୍ତର୍ଭୁକ୍ତ। ତେବେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଏହି ସୂଚନାଟି ଦେଇଛନ୍ତି। ତେବେ ଯାହା ହେଉ, ବର୍ତ୍ତମାନ ରାଜ୍ୟରେ ଯେଉଁ 2500 ବର୍ତ୍ତମାନ ନିଯୁକ୍ତି ଚାଲିଛି ଏହି ହୋମଗାର୍ଡ଼ରେ, ତେବେ ପୁଣି ଏହି 2500 ପଦବୀରେ ନିଯୁକ୍ତି ଆସିବା ପାଇଁ ଚାହୁଁଛି ଏବଂ ଏହି ନିଯୁକ୍ତି ବିଜ୍ଞାପନଟି ମେ ମାସ ଶେଷ ସୁଦ୍ଧା ଆସିଯିବ, କାରଣ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାୟତଃ 50,000 ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆଶା କରିବା ଯେ ଏହାର ନୋଟିଫିକେସନ୍ଟି ଖୁବ୍ ଜଲ୍ଦି ବାହାରିଯିବ। ଏବଂ ବର୍ତ୍ତମାନ ଯେଉଁ ଫରେଷ୍ଟ, ତେବେ ବର୍ତ୍ତମାନ ଯେଉଁ ହୋମଗାର୍ଡ଼ ପାଇଁ ନିଯୁକ୍ତି ଚାଲିଛି, ବିଭିନ୍ନ ଜିଲ୍ଲାରେ ପ୍ରାୟତଃ ଅଲଗା ଅଲଗା ଡେଟ୍ରେ ଫିଜିକାଲ୍ ଏକ୍ଜାମ୍ ଡେଟ୍ଟି ଅନୁଷ୍ଠିତ ହେଉଛି। ତେବେ ବିଗତ ଦିନରେ ଖରା ପାଇଁ ଦେବଗଡ଼ ଜିଲ୍ଲାରେ ଯେଉଁ ଗୋଟେ ଅଘଟଣ ଘଟିଗଲା, ପିଲାଟି ଗୋଟିଏ ଏକ୍ସପାୟାର୍ଡ଼ କରିଗଲା ଦୌଡ଼ୁଥିବା ସମୟରେ, ଫିଜିକାଲ୍ ସମୟରେ, ତେବେ ବନ୍ଦ କରିଦିଆଯାଇଥିଲା। ତେବେ ଫିଜିକାଲ୍କୁ ନେଇ ଓଡ଼ିଶା ପୁଲିସ ତରଫରୁ ଏକ ନୋଟିଫିକେସନ୍ଟି ଜାରି କରାଯାଇଛି ଏବଂ ମେ ମାସ ଶେଷ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟରେ ଏହି ହୋମଗାର୍ଡ଼ର ନିଯୁକ୍ତି ଆସିବା ସହିତ ହୋମଗାର୍ଡ଼ର ଯେତେ ଜିଲ୍ଲାରେ ଫିଜିକାଲ୍ ବାକି ଅଛି, ସମସ୍ତ ମେ ମାସ ଶେଷ ସୁଦ୍ଧା ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏବଂ ଖୁସିର ଖବର କହିଲେ ଭୁଲ ହେବ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।